ନମସ୍କାର। ସଂସାରରେ ପ୍ରତ୍ୟେକ ମୁହୂର୍ତ୍ତରେ ମଣିଷ ସୃଷ୍ଟି ହେଉଛନ୍ତି, ହେଲେ କହିଲେ ପ୍ରତ୍ୟେକ ମୁହୂର୍ତ୍ତରେ କ'ଣ ମାନବିକତା ସୃଷ୍ଟି ହୋଇପାରୁଛି? ସେଇଥିପାଇଁ ତ ସଂସାରରେ 3 ପ୍ରକାର ଚରିତ୍ର ଆମେ ଦେଖିବାକୁ ପାଇଥାଉ। ପ୍ରଥମ ଚରିତ୍ର ଯିଏକି ସବୁବେଳେ ନିଜ କଥା ଭାବିଥାନ୍ତି, ଆପେ ବଞ୍ଚିଲେ ବାପର ନାଁ, ନିଜେ କେମିତି ଭଲରେ ରହିବେ, ଏମିତିକି ନିଜ ସୁଖ ପାଇଁ ଦରକାର ପଡ଼ିଲେ ଅନ୍ୟର ତଣ୍ଟି ଚିପିବାକୁ ମଧ୍ୟ ପଛାନ୍ତିନି, ଯେମିତି ଦୁର୍ଯ୍ୟୋଧନ। ଦ୍ୱିତୀୟ ଚରିତ୍ର ଯିଏକି ସବୁବେଳେ ନିଜ ଛଡ଼ା ନିଜ ପରିବାର କଥା ବି ଚିନ୍ତା କରିଥାନ୍ତି, ନିଜ ପରିବାରର ସୁଖ ପାଇଁ ବି ସବୁବେଳେ ଚେଷ୍ଟା କରିଥାନ୍ତି, ସେ ହେଉଛନ୍ତି ଯୁଧିଷ୍ଠିର। ଆଉ ତୃତୀୟ ଚରିତ୍ର ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ, ଯିଏକି ନିଜ ଖୁସିକି ପଛରେ ପକାଇ ଦେଇକି ସବୁବେଳେ ଅନ୍ୟର ଦୁଃଖ ଦୂର କରିବାକୁ ଆଗେଇ ଆସନ୍ତି। ଭଗବାନ ଶ୍ରୀକୃଷ୍ଣ ତାଙ୍କ ଜୀବନରେ କ'ଣ ନ ହରାଇଛନ୍ତି କହିଲେ? ଜନ୍ମ ହେଲେ ବାପା ମାଆଙ୍କୁ ଛାଡ଼ିଲେ, ତାପରେ ସାଙ୍ଗମାନଙ୍କ ସହିତ ବଢ଼ିଲେ, ସାଙ୍ଗମାନଙ୍କୁ ଛାଡ଼ିଲେ, ଭଲ ପାଇଲେ, ନିଜ ପ୍ରେମକୁ ବି ସେ ଛାଡ଼ିଦେଲେ, ତାପରେ ନିଜ ଦାୟିତ୍ୱ ଆଉ କର୍ତ୍ତବ୍ୟ ଭିତରେ ରହିକି ସେ ତାଙ୍କର ସବୁ କାମକୁ ଠିକ୍ ଭାବରେ ପରିଚାଳନା ମଧ୍ୟ କରୁଥିଲେ। ଅନ୍ୟର ଦୁଃଖ ପାଇଁ ସେ ଦୁଃଖ ପ୍ରକାଶ କରୁଥିଲେ, ଅନ୍ୟର ଦୁଃଖକୁ ଦୂର କରିବା ପାଇଁ ମଧ୍ୟ ଆଗେଇ ଆସିଥିଲେ। ତାଙ୍କ କଥା ଅନୁଯାୟୀ ତୁମେ ସବୁବେଳେ ଭଲ କାମ କର, କିଏ ତୁମକୁ ସମ୍ମାନ ଦେଉ କି ନ ଦେଉ, କିଏ ତୁମକୁ ଭଲ ପାଉ କି ନ ପାଉ, ସବୁବେଳେ ଭଲ କାମ କର। କାରଣ ସୂର୍ଯ୍ୟୋଦୟ ଯେତେବେଳେ ହୁଏ ନା, ସେତେବେଳେ ଅନେକ ଲୋକ ମଧ୍ୟ ଶୋଇ ରହିଥାନ୍ତି। ତେଣୁ ସ୍ୱାର୍ଥ ତ୍ୟାଗ କର ଆଉ ଭଲ କାମ କର। ଯଦି ସମସ୍ତେ ସ୍ୱାର୍ଥପର ହେଇଯିବେ ନା, ତାହେଲେ ଏ ସଂସାର, ଏ ସମାଜ, ଏ ସୃଷ୍ଟି ଚାଲିବ କେମିତି? ସେଥିପାଇଁ ମଧୁବାବୁଙ୍କର ଗୋଟେ ଗୀତ ମୋର ମନେ ପଡ଼ିଯାଉଛି। ସେ ଗୀତଟା କହୁଛି, ଜାତି ନନ୍ଦୀ ଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତୋ ବଡ଼, ଘୋଡ଼ା ମୁହେ ବନ୍ଧା ଥିଲେ। ଯଦି ସମସ୍ତେ ସ୍ୱାର୍ଥପର ହେଇଯିବେ, ତାହେଲେ ଏ ସଂସାର ଚାଲିବ କେମିତି? ଏ ସମାଜ ଚାଲିବ କେମିତି? ତେଣୁ ସମସ୍ତେ ନିଃସ୍ୱାର୍ଥପର ହେବା ଦରକାର। ଯଦି କିଛି ଲୋକ ସମସ୍ତେ ଯଦି ଖରାପ ହେଇଯିବେ ନା, ତାହେଲେ ଏ ସଂସାର ଚାଲିପାରିବନି। କିଛି ଲୋକ ତ ଭଲ ହେବା ଦରକାର ନା। ସେଥିପାଇଁ ଗୋଟେ ଗପ ଆମେ ଯେତେବେଳେ ଛୋଟ ଥିଲୁ ପଢ଼ା ବହିରେ ପଢ଼ା ହେଇଥିଲା, ରାଜା ହେବ କିଏ, ସେଇ ଗପଟା ବର୍ତ୍ତମାନ କହିବାକୁ ଚାହୁଁଛି। ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ, ତାଙ୍କର କେହି ଉତ୍ତରାଧିକାରୀ ନଥିଲେ, ତାଙ୍କର କେହି ସନ୍ତାନ ସନ୍ତତି ନଥିବା କାରଣରୁ ରାଜା ଯେତେବେଳେ ମୃତ୍ୟୁବରଣ କଲେ, ସେତେବେଳେ ରାଜ୍ୟରେ ଅରାଜକତା ଦେଖାଦେଲା। ରାଜା କିଏ ହେବ ସବୁବେଳେ ଚହଳ ପଡ଼ିଗଲା। ତେଣୁ ରାଜପୁରୋହିତ ଆସିଲେ, ସେ ମନ୍ତ୍ରୀ ଆଉ ସେନାପତିଙ୍କୁ ଅନ୍ତର୍ଦୃଷ୍ଟିରେ ନିରୀକ୍ଷଣ କଲେ, କିନ୍ତୁ ତାଙ୍କ ଭିତରେ କୌଣସି ରାଜା ହେବାର ଦକ୍ଷତା ସେ ଅନୁଭବ କରିପାରିଲେନି। ସେଥିପାଇଁ ସେ ଗୋଟେ ପରୀକ୍ଷା କଲେ। ଆମେ ଯେତେବେଳେ ଗୋଟେ ଚାକିରି କରୁ, ନିଯୁକ୍ତି ଗୋଟେ ପରୀକ୍ଷା ଦେବାକୁ ପଡ଼େ, ସେମିତି ରାଜପୁରୋହିତ ବି ଗୋଟେ ପରୀକ୍ଷା କଲେ। ସେ ପରୀକ୍ଷା ଥିଲା, ରାଜାଙ୍କର ବିରାଟ ବଡ଼ ଆମ୍ବ ବଗିଚା ଥିଲା। ସେ ଆମ୍ବ ବଗିଚାରେ ବହୁତ ସାରା ପାଚିଲା ଆମ୍ବ ସବୁ ହେଇଥିଲା। ରାଜପୁରୋହିତଙ୍କର କଥା ଅନୁଯାୟୀ ଗୋଟାଏ ଦିନ ରାଜ୍ୟର ସମସ୍ତ ପ୍ରଜାମାନଙ୍କୁ ସେ ବଗିଚାକୁ ଛାଡ଼ି ଦିଆଗଲା ଆମ୍ବ ଖାଇବା ପାଇଁ। ସମସ୍ତେ ଭାବିଲେ ଯେ ବୋଧେ ଅଧିକ ଆମ୍ବ ଖାଇବ କି ଅଧିକ ଆମ୍ବ ଆଣିବ, ଶକ୍ତିଶାଳୀ ହେବ, ସେଇଥିପାଇଁ ସେ ବୋଧେ ରାଜା ହେବ। ତେଣୁ ସମସ୍ତେ ବଗିଚାରେ ପଶିଲେ, ଆମ୍ବ ଖାଇଲେ, ଗଛ ଭାଙ୍ଗିଲେ, ଡାଳ ଭାଙ୍ଗିଲେ, ସେ ଆମ୍ବ ବଗିଚାକୁ ପୁରା ଛିଞ୍ଚତର କରିଦେଲେ। ସେଇଠୁ ତାପରେ ରାଜପୁରୋହିତ ସମସ୍ତଙ୍କୁ ଡାକିଲେ, ଜଣ ଜଣଙ୍କୁ ସମସ୍ତଙ୍କର ମତ ପଚାରି ବୁଝିଲେ, ତାପରେ ସେ 3 ଜଣଙ୍କୁ ବାଛିଲେ, ତାଙ୍କ ଭିତରୁ କିଏ ରାଜା ହେବ। ପ୍ରଥମ ଚରିତ୍ର ଯିଏକି ସବୁବେଳେ ନିଜ ଖୁସି କଥା ଚିନ୍ତା କରୁଥିଲେ, ନିଜେ
ଶକ୍ତିଶାଳୀ ହେବା ପାଇଁ ନିଜେ ପରାକ୍ରମ କରିନଥିଲେ, ଯିଏକି ବହୁତ ସାରା ଆମ୍ବ ଖାଇଥିଲେ ଆଉ ବହୁତ ସାରା ଆମ୍ବ ବି ରଖିଥିଲେ। ଦ୍ୱିତୀୟ ଚରିତ୍ର ଯିଏକି ସେ ଯେଉଁ ଧସ୍ତା ଧସ୍ତି ସେ ଭିଡ଼ ଭିତରକୁ ନ ଯାଇକି ଦୂରରେ ଛିଡ଼ାକି କେବଳ ଦେଖୁଥିଲେ, ଗୋଟିଏ ବି ଆମ୍ବ ଆଣିନଥିଲେ କି ଆମ୍ବ ଗଛର କି ବଗିଚାର ସୁରକ୍ଷା ପାଇଁ ମଧ୍ୟ ଚେଷ୍ଟା ବି କରିନଥିଲେ। ସେ କେବଳ ନୀରବରେ ଛିଡ଼ା ହେଇକି ସେ ଆମ୍ବ ବଗିଚା ନଷ୍ଟ ହେଉଥିବାର ଦୃଶ୍ୟକୁ ଦେଖୁଥିଲେ। ଆଉ ତୃତୀୟ ଚରିତ୍ର ଯିଏକି ସେ ଆମ୍ବ ବଗିଚା ନଷ୍ଟ ହୋଇଯାଇଥିବାର ଦେଖି ସବୁ ଲୋକଙ୍କୁ ଅନୁରୋଧ କରିଥିଲେ ଆଉ ପ୍ରତିବାଦ ବି କରିଥିଲେ, ତୁମେ ଆମ୍ବ ଖାଅ, ଆମ୍ବ ବଗିଚାକୁ ନଷ୍ଟ କରନା, ଗଛ ଡାଳ ଭାଙ୍ଗନା, ପତ୍ର ଭାଙ୍ଗନା, ଏମିତି ଗଛ ଉପରେ ଅତ୍ୟାଚାର ଅବିଚାର କରନା, ବଗିଚା ଥାଉ, ତୁମେ ଆମ୍ବ ଖାଅ। ତେଣୁ ପ୍ରଥମ ଲୋକ ଭାବିଲା ମୁଁ ବୋଧେ ରାଜା ହେବି, ଦ୍ୱିତୀୟ ଲୋକ ଭାବିଲେ ସିଏ ବୋଧେ ରାଜା ହେବେ, କିନ୍ତୁ ବେଶୀ ସମର୍ଥନ ଯାଇଥିଲା ସେଇ ତୃତୀୟ ଲୋକଙ୍କ ଉପରେ। କାରଣ ତୃତୀୟ ଲୋକ ସେ ନିଜେ ତ ଆମ୍ବ ଖାଇନଥିଲେ, କିନ୍ତୁ ଆମ୍ବ ଗଛକୁ ରକ୍ଷା କରିବା ପାଇଁ, ଆମ୍ବ ତୋଟାକୁ ରକ୍ଷା କରିବା ପାଇଁ ମାଡ଼ ବହୁତ ସାରା ଖାଇଥିଲେ। ସେ ନିଜର ସ୍ୱାର୍ଥ ତ୍ୟାଗ କରି ଅନ୍ୟର ଖୁସି ପାଇଁ, ସମସ୍ତଙ୍କର ମଙ୍ଗଳ ପାଇଁ ଚେଷ୍ଟା କରିଥିଲେ। କହିବାର କଥା ହେଉଛି ଭଗବାନ ସେଇ ଲୋକମାନଙ୍କୁ ଦୁଃଖ ଦେଇଥାନ୍ତି, ସେଇ ଲୋକମାନଙ୍କୁ କଷ୍ଟ ଦେଇଥାନ୍ତି, ସେଇ ଲୋକମାନଙ୍କୁ ଯନ୍ତ୍ରଣା ଦେଇଥାନ୍ତି ଯେଉଁମାନେ ତାଙ୍କର ଅତି ପ୍ରିୟ। ଦେଖନ୍ତୁ, ଯେଉଁ ଗଛରେ ବେଶୀ ଫଳ ହେଇଥାଏ ନା, ସେଇ ଗଛକୁ ଲୋକ ବେଶୀ ଟେକା ପକାଇଥାନ୍ତି। ତେଣୁ ଯିଏ ଘରର ଦାୟିତ୍ୱ ବେଶୀ ନିଏ, ଘର ଦାୟିତ୍ୱ ହେଉ କି ପରିବାର ଦାୟିତ୍ୱ ହେଉ କି ସମାଜ ଦାୟିତ୍ୱ ହେଉ, ସମସ୍ତଙ୍କ କଥା କୁହାହେଉଛି, ଯିଏ ସବୁବେଳେ ବେଶୀ ଦାୟିତ୍ୱ ନିଏ, ବେଶୀ କାମ କରେ, ସେ ହିଁ ସବୁବେଳେ ସମାଲୋଚିତ ହୋଇଥାଏ ଆଉ ଦୁଃଖ ବି ସହିଥାଏ। କିନ୍ତୁ ପରବର୍ତ୍ତୀ ସମୟରେ ଭଗବାନ ତାକୁ ପୁରସ୍କାର ଦେଇଥାନ୍ତି, ଡେରିରେ ହେଉ ପଛେ ଭଗବାନ ତାକୁ ପୁରସ୍କାର ଦେଇଥାନ୍ତି, ଯେମିତି ତୃତୀୟ ଲୋକ ରାଜା ହେଇପାରିଲା। କହିବାର କଥା ହେଉଛି ଭଲ କାମ କଲେ ପୁରସ୍କାର ଭଗବାନ ଦେବେ। ନମସ୍କାର।